ଗପ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଗୋଟିଏ ସୁନ୍ଦର ଚଢ଼େଇଟି ଥିଲା, ଯାହାର ନାଁ ଥିଲା ଟିକି। ସେ ଟିକି ଚଢ଼େଇର ବି ଗୋଟେ ଛୋଟ ଛୁଆଟିଏ ଥିଲା। ସେ ଟିକି ଚଢ଼େଇ ତାର ଛୁଆକୁ ବହୁତ ଭଲ ପାଉଥିଲା। ତା ଛୁଆକୁ ନେଇ ଗୋଟେ ଜଙ୍ଗଲର ଏକ ସୁନ୍ଦର ଗଛରେ ରହୁଥିଲା। ସେ ଦୁହେଁ ବହୁତ ଖୁସିରେ ଥିଲେ। ପ୍ରତ୍ୟେକ ଦିନ ଖୋଲା ଆକାଶ ତଳେ ମନ ଖୋଲି ଆନନ୍ଦରେ ଉଡ଼ି ବୁଲୁଥିଲେ। ଗୋଟେ କ୍ଷଣକ ପାଇଁ ବି ଟିକି ଚଢ଼େଇ ତାର ଛୁଆକୁ ଏକୁଟିଆ ଛାଡ଼ୁନଥିଲା। ସେ ଦୁହେଁ ପ୍ରତ୍ୟେକ ଦିନ ସକାଳୁ ନିଜ ବସାରୁ ବାହାରି ଯାଉଥିଲେ, ସଞ୍ଜ ହେବା ପୂର୍ବରୁ ନିଜ ବସାକୁ ଫେରି ଆସୁଥିଲେ। ଏହିପରି ସେମାନଙ୍କର ଦିନ ଅତି ଆନନ୍ଦରେ ବିତି ଯାଉଥିଲା। ସେ କୁନି ଚଢ଼େଇଟି ତା ମା ଟିକି ଚଢ଼େଇକୁ ଦିନେ ଗୋଟେ କଥା କହିଲା। ମା, ମା, ତମକୁ ମୁଁ ଗୋଟେ କଥା କହିବି। ହଁ ମୋ କୁନି ଚଢ଼େଇ, କଣ କହିବୁ କହ। ମା, ତମେ ତ ମତେ ସବୁଦିନ ସାଙ୍ଗରେ ନଉଛ, ଆଉ ମତେ ବହୁତ ଦିନ ଧରି ଉଡ଼ା ବି ଶିଖେଇଲଣି। ମୁଁ ବି ସମ୍ପୂର୍ଣ୍ଣ ରୂପେ ଉଡ଼ା ବି ଶିଖିଗଲିଣି। ସେଥିପାଇଁ କହୁଥିଲି କି ଆଜି ମୁଁ ଏକା ଯିବି, ତମେ ବସାରେ ରହିବ। ଏମିତିରେ ମା ତମର ଆଜି ଜାଗର, ତମେ ଆଜି ପୁରା ନିର୍ଜଳା ଉପବାସ କରିଛ। ଯଦି ତମେ ଏତେ ବାଟ ଉଡ଼ିବ ତାହେଲେ ତମେ ଥକି ଯିବନି। ସେଥିପାଇଁ କହୁଥିଲି ମା, ତମେ ଆଜି ବସାରେ ରୁହ, ମୁଁ ଆଜି ଏକା ଯାଉଛି, ଆଉ ତୁମ ପାଇଁ ପୂଜା କରିବା ପାଇଁ ଫୁଲ ଫଳ ବି ନେଇ ଆସିବି। ସେ କୁନି ଚଢ଼େଇର ଏତେ ବଡ଼ ବଡ଼ କଥା ଶୁଣି ତା ମା ଆଶ୍ଚର୍ଯ୍ୟ ହେଇଗଲା, ଆଉ ତା ଛୁଆକୁ କହିଲା, ଆରେ ମୋ କୁନି ଚଢ଼େଇ, ତୁ ତ କେତେ ବଡ଼ ହେଇଗଲୁଣି, ଆଁ କେଡ଼େ ବଡ଼ ବଡ଼ କଥା କହୁଛୁ। ହେଲେ ତତେ ମୁଁ ଏକା କେମିତି ଛାଡ଼ିବି? ତୁ ଯଦି ହଜିଯିବୁ କି ବାଟ ଭୁଲିଯିବୁ କହ, ତତେ ମୁଁ ଏକୁଟିଆ କେମିତି ଛାଡ଼ିବି? ଓହୋ ମା, ତମେ ବି ନା କେତେ କଣ ଯେ ଭାବୁଛ। ମୁଁ କଣ ଛୋଟ ହେଇଅଛି କି ନା ନୂଆ କରି ଉଡ଼ା ଶିଖୁଛି? ମୁଁ ତ କେବେଠାରୁ ଉଡ଼ା ଶିଖିଗଲିଣି। ତମେ ଆଉ କିଛି କୁହନି ମା, ମୁଁ ଜଲ୍ଦି ଯିବି, ଜଲ୍ଦି ଫେରି ଆସିବି। ଏବେ ଯାଉଛି, ଦ୍ୱିପହର ବେଳ ହେବା ପୂର୍ବରୁ ମୁଁ ଫେରି ଆସିବି। ଏବେ ମତେ ଯିବାକୁ ଦିଅ ମା। କୁନି ଚଢ଼େଇର ଏତେ ଜିଦିକୁ ଦେଖି ତା ମା ତା କଥାରେ ରାଜି ହେଇଗଲା। ଠିକ ଅଛି, ହେଲେ ମୋର ତତେ ଏକା ଛାଡ଼ିବାକୁ ଜମା ବି ଇଚ୍ଛା ହଉନି। ହଉ ତୁ ଯା, ଯଦି ଏତେ ଜିଦି କରୁଛୁ, ହେଲେ ଜଲ୍ଦି ଫେରି ଆସିବୁ। ହଁ, ଫେରିଲା ବେଳକୁ ମୋ ପୂଜା ପାଇଁ ଫୁଲ ଫଳ ନିଶ୍ଚିତ ମନେ କରି ଆଣିବୁ। କୁନି ଚଢ଼େଇଟି ତା ମାର ହଁ ଶୁଣିବା ମାତ୍ରକେ ମନ ଖୁସିରେ ଉଡ଼ିଗଲା। କୁନି ଚଢ଼େଇଟି ଫଳମୂଳ ଆଣିବା ପାଇଁ ଅନେକ ବାଟ ଉଡ଼ିବା ପରେ ସେ ଥକି ପଡ଼ି ଗୋଟେ ଗଛ ଡାଳରେ ବସି ପଡ଼ିଲା। ହଠାତ୍ ତା ଦେହ କଣ ହେଇଗଲା। ସେ ମା ମା ଡାକି ଡାଳରୁ ଖସି ପଡ଼ିଲା। ସେପଟେ କୁନି ଚଢ଼େଇର ମା ତା ଛୁଆର ଫେରିବା ବାଟକୁ ଚାହିଁ ରହିଥାଏ। ବିଳମ୍ବ ହେବାରୁ ତା ମନ ବି ବୁଝୁନଥାଏ। ଆରେ ମୋ ଛୁଆ କୁଆଡ଼େ ଗଲା ଯେ? ବେଳ ଆସି ବୁଡ଼ିବାକୁ ବସିଲାଣି। ମୋ ମନଟା ବି କାହିଁ ଭଲ ଲାଗୁନି। ଯାଇ ଦେଖେ କୁଆଡ଼େ ଗଲା ସେ। ତା ମା ତା ଛୁଆକୁ ଖୋଜି ଖୋଜି ଯାଇ ଶେଷରେ ତା ପାଖରେ ପହଞ୍ଚିଗଲା। ଦେଖିଲା ତା ଛୁଆଟି ଗଛ ତଳେ ପଡ଼ିଛି, ହେଲେ ତାର ଚେତା ବି ନାହିଁ। ସେ କାନ୍ଦି ବୋବାଇ ତା ଛୁଆକୁ ଡାକିଲା, ଏଇ ମୋ ଛୁଆ, ମୋ କୁନି, କଣ ହେଲା ତୋର? କଣ ହେଇଛି? ଉଠୁନୁ କାହିଁକି ତୁ? ଉଠି ଯା ମା, ମୁଁ ଆସିଗଲିଣି, ତୋର ଆଉ କିଛି ବି ହବନି, ଉଠି ଯା ମା। ଟିକି ଚଢ଼େଇଟି ଯେତେ ଡାକିଲା ପରେ ବି ତା ଛୁଆଟି ଉଠୁନଥିଲା। ସେ ତା ଛୁଆକୁ ଧରି ଶିବ ମନ୍ଦିରକୁ ପଳାଇଲା। ସେଠି ତା ଛୁଆକୁ ଶୁଆଇ ଦେଇ ଭଗବାନଙ୍କୁ ପ୍ରାର୍ଥନା କଲା। ହେ ଭଗବାନ, ଏ କ'ଣ ହେଇଗଲା? ମୁଁ ମୋ ଛୁଆର ଦୀର୍ଘାୟୁ ପାଇଁ ତମ ପାଖରେ ନିର୍ଜଳ ଉପବାସ ରଖିଥିଲି। ସେଇ ପୂଜା ପାଇଁ ମୋ ଛୁଆ ଫୁଲ ଫଳ ଆଣିବାକୁ ଯାଇଥିଲା। ହେଲେ ଦେଖ ଭଗବାନ, ତାର କି ଅବସ୍ଥା ହେଇଛି। ସେ ବି ଆଉ ଉଠୁନି। ତମେ ଯଦି ଏବେ ମୋ ଛୁଆକୁ ମୋ କୋଳକୁ ଫେରାଇ ନ ଦିଅ, ଏଇଠି ମୋ ଜୀବନ ମୁଁ ହାରିବି। ଦୁଃଖିନୀ ମାଟି ତା ଛୁଆକୁ ହରାଇବା ଚିନ୍ତାରେ ସେଠାରେ ଟଳି ପଡ଼ିଲା। ତାର ବି ଚେତା ଉଡ଼ିଗଲା। ହେଲେ କଥାରେ ତ ଅଛି, ରଖେ ହରି ତ ମାରେ କିଏ? ଦେବଦେବ ମହାଦେବଙ୍କ ପାଖରେ କେବେ କାହାର ପ୍ରାଣ ଚାଲି ଯାଇପାରେ? ପୁଣି ମହାଶିବରାତ୍ରି, ଟିକି ଚଢ଼େଇଟି ନିର୍ଜଳା ଉପବାସ ବି ରଖିଥିଲା। ତାହେଲେ ଦେବଦେବ ମହାଦେବ କେମିତି ଏତେ ନିଷ୍ଠୁର ହୋଇପାରିବେ? ଟିକି ଚଢ଼େଇର ଭଗବାନଙ୍କ ପ୍ରତି ଥିବା ନିଷ୍ଠା ଓ ଭକ୍ତି ପାଇଁ ସେ ଆଉ ତା ଛୁଆ ନୂଆ ଜୀବନ ଫେରି ପାଇଲେ। ମହାଦେବଙ୍କ ପୂଜା ଅର୍ଚ୍ଚନା କରି ନିଜ ଘରକୁ ଫେରିଲେ।